ଏକ ସୁନ୍ଦର ଜଙ୍ଗଲରେ ଗୋଟିଏ ହାତୀ ଏବଂ ଗୋଟିଏ ଛୋଟ ପିମ୍ପୁଡ଼ି ରହୁଥିଲେ। ଦିନେ ସେମାନେ ଲୁଚକାଳି ଖେଳିବାକୁ ନିଷ୍ପତ୍ତି ନେଲେ। ପ୍ରଥମେ ମୁଁ ଲୁଚିବି, ମୋତେ ଖୋଜି ଦେଖ। ହାତୀ ଗଛ ପଛରେ ଲୁଚି ଗଲା। ଆରେ ତୁମେ ତ ବହୁତ ବଡ଼। ଏବେ ମୋ ପାଳି, ତୁମେ ଆଖି ବନ୍ଦ କରି ଗଣ। ଠିକ ଅଛି। 1 2 3। ଚତୁର ପିପୁଡ଼ି ଦୌଡ଼ି ଦୌଡ଼ି ଗୋଟିଏ ମନ୍ଦିରକୁ ପହଞ୍ଚିଲା। ଏଠାରେ ଶିବଲିଙ୍ଗ ପାଖରେ ମିଠା ଅଛି। ଏଠି ଲୁଚିଲେ କେହି ମୋତେ ଖୋଜି ପାରିବ ନାହିଁ। ହାତୀ ସବୁଠାରେ ଖୋଜିଲା କିନ୍ତୁ ପିମ୍ପୁଡ଼ିକୁ ପାଇଲା ନାହିଁ। ପିପୁଡ଼ି କେଉଁଠି ଗଲା? ହଠାତ୍ ହାତୀ ଭାବିଲା ପିପୁଡ଼ି ମାନେ ମିଠା ଭଲ ପାଆନ୍ତି। ନିଶ୍ଚୟ ସେ ମନ୍ଦିରରେ ଥିବ। ହାତୀ ମନ୍ଦିରକୁ ଯାଇ ଦେଖିଲା ପିପୁଡ଼ି ଶିବଲିଙ୍ଗ ପାଖରେ ଲୁଚିଛି। ଧରିଦେଲି। ଆହା, ତୁମେ କିପରି ଜାଣିଲା? ମିଠା ଥିଲେ ପିପୁଡ଼ି ନିଶ୍ଚୟ ଆସିବ।